बदम बदम धर कचा बदम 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 कचा बदम ଆମ ବଡ଼ିରେ ଫଳିଛି କାଚା ବଦମ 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 କାଚା ବଦମ। ଓ ବାଦାମ ବାଲା ବାଦାମ ଗୁୟ ଗଲା ଏବେ ଆସିଲା ଲେମ୍ବୁ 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 ଭାଇ ଛୋଟ ଲେମ୍ବୁ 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 କି ଜୟ ହୋ। ହିଁ ବାଦାମ ବାଦାମ କାଚା ବାଦାମ। ଓ ଭାଇ ଲେମ୍ବୁ ରେଟ୍ ଜାଣିଲ ନା ନାଇଁ ବା ଖାଲି ବାଦାମ ବାଦାମ ହଉଛ। ନା ମୋ ଭାଇ ଲେମ୍ବୁ ରେଟା ମୁଁ ଜଣା ନାହିଁ ଦେଖୁଛ ତ କାଚା ବାଦାମ କରି ପଛ ଆଗ ହଲେଇ କେମିତି ମାର୍କେଟ ଘାଇଲା କରୁଛନ୍ତି ସମସ୍ତେ। ହଁ ପରା ଠିକ କଥା କହିଲ ସେଇ ଦେଖୁନ କାଚା ବାଦାମ ନାଚି ନାଚି ଆଉ ସେଲିବ୍ରିଟି ହେଇଗଲେଣି ସମସ୍ତେ ଆଉ ପୁରା ନିଜକୁ ପୁରା ସେଲିବ୍ରିଟି ଭାବୁଛନ୍ତି। ଆଉ ସେଇ ତ କଥା ତମେ ଆସିକି ଲେମ୍ବୁ କଥା କହୁଛ କଣଟା ଲେମ୍ବୁ ଏମିତି ହେଇଗଲା କି? ତାହେଲେ ତମକୁ ଲେମ୍ବୁ ବିଷୟରେ କିଛି ଜଣା ନାହିଁ ଆଉ ଲେମ୍ବୁର ପରିସ୍ଥିତି ଜାଣିଲ ନା ନାହିଁ? ପରିସ୍ଥିତି କଣ ହେଲା କି ପରିସ୍ଥିତି ହେଲା କି? ଲାଗୁଛି ତମେ ତାହେଲେ ମାର୍କେଟ ଉପରେ କିଛି ଖବର ନଉନ ଆଉ ଖାଲି ସେଇ କାଚା ବାଦାମ ଭିତରେ ବୁଡିକି ରହିଲ। ଆରେ ଲେମ୍ବୁ ଗୋଟାକ ପରା ଆସିକି 10 ଟଙ୍କା ହେଲାଣି। ସତରେ ନା କଣ? ମୋ ମୁଣ୍ଡଟା କାହିଁ ଝାଇଁ ଝାଇଁ ଲାଗିଲାଣି ଆଉ ମୁଁ ଆଉ ଯଦି ଗଛ ମୂଳେ ବସି ପଡିବି। ଓହୋ ଏତିକିରେ ଏତେ ହେଲଣି ଆହୁରି ଆଗକୁ ବା ବାକି ଅଛି ଶୁଣୁନ। ଆଉ ରୁହ ତମେ ସେ ଗଛ ମୂଳେ ବସିଥାଅ ମୁଁ ଯାଏ ତମ ପାଖକୁ। ମୁଁ ବି କାହିଁ ଆଉ ଠିଆ ରହିବି ମୁଁ ଯାଉଛି ଷ୍ଟୁଲ ଉପରେ ଟିକେ ବସି ପଡେ ଆଉ। ଏଇ ଯୋଉ ଟାଇଁ ଟାଇଁ ଖରାକୁ ଆଉ ଇଏ ଦରଦାମ ବୃଦ୍ଧି ମୁଣ୍ଡ ଗଣ୍ଡିଠୁ ଆରମ୍ଭ କରି ଦେହ ଫେହ ପୁରା ହଲେଇ ଦଉଛି ଆଉ। କଣ ହେଲା ଦରଦାମ ବୃଦ୍ଧି? ପୁଣି କଣ ଦରଦାମ ବୃଦ୍ଧି ହେଇଗଲା କି ଆଉ କୋଉଠି? ଏଟା ହେଲା ବାଇଆଟା ନା କଣଟା ପାଗଳଟା। ଦେନି ତୋ ଗୋଡଟା କୋଉଠି ମୁଁ ଟିକେ ତୋ ଗୋଡ ତୋ ଧୂଳି ଆଣି ମୁଣ୍ଡରେ ମାରିଦିଏ। ଦୁନିଆ ବିଷୟରେ କିଛି ଜଣା ନାହିଁ ତତେ। କଣ ହେଇଛି କହୁନ? କଣଟା ହେଇଛି ସିନା ଖୋଲି କହିଲେ ମୁଁ ଟିକେ ବୁଝିବି। ଛେନା ଗୁଡଟା କହିବି ତମକୁ? ଆରେ ତମକୁ ତ ଦୁନିଆ ବିଷୟରେ କିଛି ଜଣା ନାହିଁ ଆଉ ତମକୁ କଣଟା କହିବି? ହଁ ହଉ ଶୁଣ ତମେ କଣ ଚଲେଇକି ବିକୁଛ ଯୋଉ ବାଦାମ? ସାଇକେଲ ଚଲେଇ ବିକୁଥିଲି ହେଲେ ଏବେ ଯୋଉ ସେଲିବ୍ରିଟି ହେଇଗଲି ଆଉ ସାଇକେଲ ଫାଇକେଲ ନାହିଁ ଏବେ ତ ପୁରା 4 wheeler ଚାଲୁଛି ଆଉ ଏଇ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏବେ ଚାଲିକି ଟିକେ ପଳେଇ ଆସିଥିଲି ବାହାରକୁ। ସେଇ ଡିଜେଲ ପେଟ୍ରୋଲ କଥା କହୁଛି ପରା। ସେ ଡିଜେଲ ପେଟ୍ରୋଲ ଖାଇବା ତେଲ ଗ୍ୟାସ ରେଟ୍ ଜାଣିଲ ନା ନାହିଁ ବା କାହାର କେତେ ରେଟ୍? ନା ବା ଜାଣିନି କହୁନ କେତେ ରେଟ୍ ହେଲାଣି? ସେଇ 100 ଥିଲା ପରା। ଆରେ 100 ଯୁଗ ଗଲାଣି ଆସି 112-13 ହେଲାଣି ପେଟ୍ରୋଲ। ଡିଜେଲ ଆମର 100 ଛୁଇଁଲାଣି 100 ଟପିଲାଣି। ଆମେ ଜାଣିପାରୁନ କିଛି ଆଉ ଏପଟେ ଆମର ଗ୍ୟାସ 1000 ଟଙ୍କା ହେଲାଣି ରେ ବାବା। ଏମିତି ହେଲେ ଆମେ ଆଉ କେତେ ଦିନ ବଞ୍ଚିବୁ? କୋଉ ଗୋଟାଏ ଗୀତ ଗାଇଥିଲି ଯେ ସେଇ ଗୀତକୁ ଯାହା ପଇସା ପାଇଥିଲି ସେଇ ପଇସା ଲାଗୁଛି ଏଇ ପେଟ୍ରୋଲ ଡିଜେଲ ଆଉ ଖାଇବା ଗ୍ୟାସରେ ପଳେଇବ ଆଉ ଚଳିପାରିବିନି ରେ ବାବା ମୁଁ। ଆଚ୍ଛା ଏ ସରକାର କାହିଁ କିଛି କରୁନି? କେମିତି ଏତେ ଦିନ ଚାଲିବ? ସାଧାରଣ ଲୋକ କେମିତି ବଞ୍ଚିବେ? ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯିବ ଏମିତି ହେଲେ। ହଁ ପରା ମୁଁ ସେଇଆ କହୁଛି ଏମିତି ହେଲେ କେତେ ଦିନ ଚାଲିବ ଆଉ ସଂସାର? ସାଧାରଣ ଲୋକ କେମିତି ବଞ୍ଚିବେ? କେମିତି ଖାଇବେ କେମିତି ପିଇବେ ପିଲାମାନଙ୍କୁ କେମିତି ଚଳେଇବେ? ପରିବାର ଚଳେଇବା ଭାରି ମୁସ୍କିଲ ହେଇଯିବ ରେ ବାବା। ଚାକିରି ବାକିରି ତ ନାହିଁ। ଚାକିରି ବାକିରି ଦେବେ କହିକି ଚାକିରି ବାକିରି ତ ଦେଇପାରୁନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ଯେ ମୁଣ୍ଡ ଖରାପ। ଆଉ ଏମିତି ଯଦି ଦରଦାମ ବୃଦ୍ଧି ହେଲା ଲୋକ ଆଉ କଣ କରିବେ? ବାଇଆ ହେଇକି ରାସ୍ତାରେ ବୁଲିବେ ଆଉ। ହଉ ଦେଖିବା ଆମେ ଆମର ପ୍ରଚେଷ୍ଟା ଜାରି ରଖିବା। ଏମିତି ଛୋଟ ଛୋଟ ଭିଡ଼ିଓ କରିକି ସରକାରଙ୍କ କାନରେ କେମିତି ଲୋକଙ୍କର ସବୁ ଦୁଃଖ ପହଞ୍ଚିବ ସେ ପାଇଁ ଚେଷ୍ଟା କରିବା। ତେଣିକି ସରକାରଙ୍କ ଇଚ୍ଛା ସରକାର ଯଦି ଟିକେ ନ ଭାବିବେ ଲୋକ ସତରେ କଣ ଯେ କରିବେ କିଛି ବୁଝି ହଉନି। ହଉରେ ଭାଇ ଚାଲ ଯିବା। ଘରେ ମୋର ସିଆଡେ ଖୋଜିବେଣି। ଆଚ୍ଛା ଭାଇ ତୋ ନାଁଟା କଣ? ମୋ ନା ହଉଛି ଗୋଲା। ଦିଲ୍ ପୁରା ଖୋଲା। ମନେ ରଖିଥିବ ପୁଣି ଦେଖା ହବା। ଗୁଡ୍ ବାଏ ମୋ ଭାଇ। ଗୁଡ୍ ବାଏ ଗୁଡ୍ ବାଏ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଗୋଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ। ଗୁଡ୍ ବାଏ।